ଆସନ୍ତୁ ଆଜି ବୁଲିବାକୁ ଯିବା ଗଭର୍ଣ୍ଣର ହାଉସ୍। ତ ଏଇ ବର୍ଷ 2023 ମସିହାରେ ତ ଗଭର୍ଣ୍ଣର ହାଉସ୍ ଏବେ ଖୋଲିଯାଇଛି। ତ ବର୍ଷକୁ ଥରେ ମାତ୍ର ଏହା ଖୋଲେ। ତ ଜାନୁଆରୀ ମାସରେ ଏଇ ବର୍ଷ 6ରୁ 20 ତାରିଖ ପର୍ଯ୍ୟନ୍ତ ଏଇଟା ଖୋଲା ଅଛି। ତ ଚାଲନ୍ତୁ ଦେଖିବା, ବୁଲି ଉପଭୋଗ କରିବା କିପରି ସଜା ହେଇଛି। ତ ଦେଖିପାରୁଥିବେ ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଚାରିଆଡ଼େ। ତ ଆଗକୁ ଚାଲନ୍ତୁ ଦେଖିବା ଏବଂ ଉପଭୋଗ କରିବା ପାଣି ୱାଟର ଶୋ ଏବଂ ଏଇ ଫ୍ଲାୱାର ଶୋ ଗୁଡ଼ିକୁ। ତ ଚାଲନ୍ତୁ ବୁଲିବା। ଏଇଠି ବ୍ଲକ୍ ଫ୍ଲକ୍ କରିକି ପୁରା ଜାରା ଖରା କରିଦେଉଛନ୍ତି। बंटी तेरा साबुन स्लो है क्या? हाँ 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 चल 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 रे। हाँ पानी हाँ ओके बढ़िया। ବ୍ଲଗିଂ ତ କ'ଣ କରିବି କାଲି ମୋତେ ପରେ ଆଗ ମୋତେ କଥାରେ।